ପିଲାମାନେ, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ସରକାର ପୁଣି ଥରେ ଗୋଟେ ଛାତ୍ରବୃତ୍ତି ସ୍କଲାରସିପ୍ ଆଣିଛି। କେଉଁ ପିଲାମାନେ ଏହାକୁ ପାଇପାରିବେ, କିପରି ଆବେଦନ କରିବେ, ଏହାର ଡିଟେଲ୍ସ ଚାଲନ୍ତୁ ଆମେ ଜାଣିଦେବା। ତ ଏଭଳିଆ ନ୍ୟୁଜ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ ପିଲାମାନେ, ଯୋଗ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ITI, +2, +3 ଏବଂ engineering, MBA, MBBS, MCA, law, hotel management ପରି ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମ ଅନୁସରଣ କରିବା ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ହକଦାର ଅଟନ୍ତି। ଏହି ଛାତ୍ରବୃତ୍ତିରେ କୋର୍ସ ଫି, ଅନ୍ୟାନ୍ୟ ଫେରସ୍ତ ହେଉନଥିବା ଫିସ୍ ଏବଂ ରକ୍ଷଣାବେକ୍ଷଣ ଭତ୍ତା ଅନ୍ତର୍ଭୁକ୍ତ ଅଟେ। ମାଟ୍ରିକର ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା: ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କା ଅଧିକ ହୋଇନଥିବ। ତ ଯେଉଁ ଛାତ୍ରଛାତ୍ରୀମାନେ ଏହାକୁ ଆପ୍ଲାଏ କରିବେ, ତାଙ୍କର ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେଉନଥିବା ଛାତ୍ରଛାତ୍ରୀମାନେ ଏହାକୁ ଆପ୍ଲାଏ କରିପାରିବେ। କିପରି ଆବେଦନ କରିବେ ଦେଖନ୍ତୁ। ସ୍କଲାରସିପ୍ ଓଡ଼ିଶା gov.inରେ ନୂତନ ଭାବେ ପଞ୍ଜୀକରଣ କରିପାରିବେ। କେତୋଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଅଛି, ଯାହାକି ଚାଲନ୍ତୁ ଆମେ ଦେଖିଦେବା। ଯେଉଁ ଛାତ୍ରଛାତ୍ରୀମାନେ ଆଧାର ପ୍ରାପ୍ତ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ଆଧାର ପଞ୍ଜୀକରଣ ନେବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଏପର୍ଯ୍ୟନ୍ତ ଆଧାର ପ୍ରାପ୍ତ ନୁହନ୍ତି, ସେମାନେ ଏହା ଶୀଘ୍ର ଆଧାର ପଞ୍ଜୀକରଣ କରନ୍ତୁ। ଯେଉଁ ଛାତ୍ରୀମାନେ ଆଧାର ପ୍ରାପ୍ତ କରିଛନ୍ତି, ସେମାନଙ୍କ ପଞ୍ଜୀକରଣ ସମ୍ବନ୍ଧୀୟ ଓଟିପି ଓ ବୃତ୍ତି ଆବେଦନ ପ୍ରକ୍ରିୟା ସହିତ ଜଡ଼ିତ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପାଇଁ ନିଜର ମୋବାଇଲ ନମ୍ବର ଆଧାରରେ ସଂଯୁକ୍ତ ହୋଇଛି କି ନାହିଁ, ତାହା ନିଶ୍ଚିତ କରନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ଏହାକୁ ଆପ୍ଲାଏ କରୁଛନ୍ତି, ନିଜର ଓଟିପି ପାଇବା ପାଇଁ ଆଧାର ଲିଙ୍କ କରନ୍ତୁ। ପୋର୍ଟାଲର ଆଧାର ସଫଳ ପ୍ରାମାଣିକ ଛାତ୍ରଛାତ୍ରୀମାନେ ଅନୁରୋଧ ଯେ ଆଧାରରେ ଥିବା ନିଜର ନାମ, ଲିଙ୍ଗ ସଠିକ୍ ଅଛି କି ନାହିଁ ନିଶ୍ଚିତ କରିବେ। ଆଧାରରେ କିଛି ଅସୁବିଧା ହୁଏ, ତେବେ ଛାତ୍ରଛାତ୍ରୀମାନେ ପୋର୍ଟାଲ ପଞ୍ଜୀକରଣ ଆବେଦନ ପୂର୍ବରୁ ସେମାନଙ୍କର ଆଧାର ଅପଡ଼େଟ୍ କରନ୍ତୁ। ତ ପୋର୍ଟାଲରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତ ଆପଣଙ୍କର ଲିଙ୍ଗ, ନାଁ, ଡିଓବି ସବୁ ଠିକ୍ ଅଛି କି ନାହିଁ, ତାମାନେ ଚେକ୍ କରନ୍ତୁ। ନହେଲେ ଆଧାରକୁ ଆପଣମାନେ ପ୍ରଥମେ ଅପଡ଼େଟ୍ କରନ୍ତୁ। ସର୍ବଦା ନିଜର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପ୍ରଦାନ କରନ୍ତୁ। ବିନା ଅସୁବିଧାରେ ଛାତ୍ରଛାତ୍ରୀ ପାଇବା ପାଇଁ ନିଜର ଆଧାର ବ୍ୟାଙ୍କ ସହିତ ଆକାଉଣ୍ଟକୁ ଲିଙ୍କ କରିବାକୁ ପରାମର୍ଶ ଦିଆଯାଉଛି। ସେଥିପାଇଁ ଆପଣମାନେ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। ଡିବିଟି କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। resident.uidai.gov.inରେ ବ୍ୟାଙ୍କ ମ୍ୟାପର ପରିଦର୍ଶନ କରି ଏନ୍ପିସିଆଇ ମ୍ୟାପର ଆପଣଙ୍କର ଆଧାର ନମ୍ବର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି, ତାହା ଆପଣ ଯାଞ୍ଚ କରିପାରିବେ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଲିଙ୍କ ଦେଇଛି, ଏଇ ଲିଙ୍କରେ ଆପଣଙ୍କର କେଉଁ ନମ୍ବର କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ତାହା ଆପଣମାନେ ଜାଣିପାରିବେ। ଛାତ୍ରଛାତ୍ରୀଙ୍କ ଅନୁରୋଧ ଯେ ସେମାନଙ୍କର ଯୋଗ୍ୟତା ଦଲିଲ, ଜାତି ଓ ଆୟ ସାର୍ଟିଫିକେଟ୍ ଅନଲାଇନ୍ ଆବେଦନ କରିବା ପୂର୍ବରୁ ପ୍ରସ୍ତୁତ ରଖିବେ। ଏଇ ଛାତ୍ରବୃତ୍ତିକୁ, ସ୍କଲାରସିପ୍କୁ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ଜାତି ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍ ଆପଣମାନେ ପୂର୍ବରୁ ତାହା ପ୍ରସ୍ତୁତ କରିଥିବେ। ଓ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ଓଡ଼ିଶା ଇ ପୋର୍ଟାଲକୁ ଯାଇ ଇ ଡିଷ୍ଟ୍ରିକ୍ଟ gov.in ମାଧ୍ୟମରେ ଅନଲାଇନ୍ ଜାତି ଆୟ ପ୍ରମାଣ କରିବେ। ପୋର୍ଟାଲର ଡକୁମେଣ୍ଟ ଅପଲୋଡ଼ କରିବା ବେଳେ ନିଶ୍ଚିତ କରନ୍ତୁ, ଦିଆଯାଇଥିବା ସମସ୍ତ ସଠିକ୍, ସେଗୁଡ଼ିକ ଠିକ୍ ଭାବେ ଦୃଶ୍ୟମାନ ହେଉଛି। ତ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଇଡି ଓ ପାସୱାର୍ଡ଼ ଗୁପ୍ତ ରଖିବାକୁ ଅନୁରୋଧ ମଧ୍ୟ କରାଯାଉଛି। ଯଦି ଅନ୍ୟାନ୍ୟ ଆବେଦନ ଆଇଡି, ପାସୱାର୍ଡ଼ ଦେଇଥିବା ହେତୁ କୌଣସି ଭୁଲ କ୍ରେଡ଼ିଟ୍ ତଥା ପରିବର୍ତ୍ତନ ହୁଏ, ତେବେ ସେଥିପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀ କେବଳ ଦାୟୀ। ଯେତେବେଳେ ଆପଣଙ୍କୁ ଏହା ଆପ୍ଲାଏ କରିବେ, ତ ଆପଣଙ୍କ ଆଇଡି, ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ କରିଛନ୍ତି। ଯଦି ଭୁଲ ହୁଏ, ତ ସେହା ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଦାୟୀ ରହିବେ। ତେଣୁକରି ଏହି ଛାତ୍ରବୃତ୍ତିକୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ସେମାନେ ବି ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇନଥିବ, ସେହି ଛାତ୍ରୀମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। Thank you.